Personal hygiene. ବ୍ୟକ୍ତିଗତ ସ୍ୱଚ୍ଛତା କେବଳ ସମାଜରେ ନୁହେଁ, ଆମ ଶରୀର ପାଇଁ ମଧ୍ୟ ସ୍ୱଚ୍ଛତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଆମ ସ୍ୱାସ୍ଥ୍ୟ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ବ୍ୟକ୍ତିଗତ ସ୍ୱଚ୍ଛତା ଆପଣଙ୍କୁ ବ୍ୟାକ୍ଟେରିଆ ଏବଂ ଜୀବାଣୁଜନିତ ରୋଗ ଇତ୍ୟାଦିରୁ ସୁରକ୍ଷା ପ୍ରଦାନ କରିଥାଏ, ଯାହା ରୋଗ ବିସ୍ତାର କରେ। ଦିନକୁ ଦୁଇଥର, ସକାଳେ ଏବଂ ସନ୍ଧ୍ୟାରେ ବ୍ରଶ କରନ୍ତୁ। ଦାନ୍ତ ଓ ପାଟି ସଫା ରଖନ୍ତୁ। ନିୟମିତ ନଖ କାଟନ୍ତୁ। ସପ୍ତାହରେ ଅତି କମ୍ରେ ଦୁଇଥର ସାମ୍ପୁ ବ୍ୟବହାର କରି କେଶକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଆବଶ୍ୟକତା ଅନୁଯାୟୀ ଦିନକୁ ଦୁଇଥର ସ୍ନାନ କରନ୍ତୁ। ଶରୀରର ସମସ୍ତ ଅଙ୍ଗକୁ ସାବୁନରେ ଭଲ ଭାବରେ ଧୋଇ ଦିଅନ୍ତୁ ଏବଂ ତାପରେ ଶରୀରକୁ ଏକ ସଫା ଟାୱେଲରେ ପୋଛି ଶୁଖାନ୍ତୁ ଏବଂ ପରିଷ୍କାର ପୋଷାକ ପିନ୍ଧନ୍ତୁ ଏବଂ କେଶକୁ ସଜ କରନ୍ତୁ। ହାତର ପରିଷ୍କାର ପରିଚ୍ଛନ୍ନତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରତ୍ୟେକ କାର୍ଯ୍ୟ କେବଳ ସେମାନଙ୍କ ଦ୍ୱାରା ସମାପ୍ତ ହୋଇଥାଏ। ହାତ ଧୋଇବାର ଉପଯୁକ୍ତ ଉପାୟ: ପାଣିରେ ହାତକୁ ଓଦା କରନ୍ତୁ ଏବଂ ସାବୁନ ପ୍ରୟୋଗ କରନ୍ତୁ। ପୁରା ହାତରେ ଫେଣ ହେବା ପାଇଁ ଯଥେଷ୍ଟ ସାବୁନ ନିଅନ୍ତୁ। ଦୁଇ ହାତର ପାପୁଲିକୁ ଏକତ୍ର ଘଷନ୍ତୁ। ଦୁଇ ହାତର ଉପର ପଟକୁ ଘଷନ୍ତୁ। ଆଗରେ ଆଙ୍ଗୁଠି ଲଗାଇ ଆଙ୍ଗୁଠିକୁ ସଫା କରନ୍ତୁ। ପଛରୁ ଏକତ୍ର କରି ଆଙ୍ଗୁଠି ସଫା କରନ୍ତୁ। ଅନ୍ୟ ହାତରେ ଧରି ଆଙ୍ଗୁଠିକୁ ସଫା କରନ୍ତୁ। ଆଙ୍ଗୁଠିର ଟିପ୍ସକୁ ଆପଣ ଆପଣଙ୍କ ପାପୁଲିରେ ଘଷି ସଫା କରନ୍ତୁ। ହାତକୁ ଅନ୍ୟ ହାତରେ ଧରି ଘୂର୍ଣ୍ଣନ କରି ସଫା କରନ୍ତୁ। ବର୍ତ୍ତମାନ ପାଣିରେ ଧୋଇ ଦିଅନ୍ତୁ। ଏକ ସଫା କପଡ଼ା କିମ୍ବା ନାପକିନ୍ ସହିତ ହାତ ଶୁଖାନ୍ତୁ। ବର୍ତ୍ତମାନ ଆପଣଙ୍କର ହାତ ସମ୍ପୂର୍ଣ୍ଣ ପରିଷ୍କାର ଏବଂ ସୁରକ୍ଷିତ। ଆପଣଙ୍କର ସ୍ୱଚ୍ଛତା ପ୍ରତି ଧ୍ୟାନ ଦିଅନ୍ତୁ, ଯାହାଫଳରେ ଆପଣ ନିଜକୁ ରୋଗରୁ ରକ୍ଷା କରିପାରିବେ। କାମ ସାରି ଆପଣ ଘରକୁ ଫେରିବା ମାତ୍ରେ ଆପଣ ପିନ୍ଧିଥିବା ପୋଷାକ ଧୋଇ ଦିଅନ୍ତୁ। ଗାଧୋଇବା ପରେ ହିଁ ଆପଣଙ୍କର ପରିବାର ସଦସ୍ୟଙ୍କୁ ଭେଟନ୍ତୁ।